ବିଜୟା ଦଶମୀ ପରେ ଧରାପୃଷ୍ଠରୁ ମେଲାଣି ନେଇଛନ୍ତି ମା ଦଶଭୁଜା। ରାତି ପାହିଲେ ଧରାପୃଷ୍ଠକୁ ଅବତରଣ କରିବେ ମା ଧନଲକ୍ଷ୍ମୀ। ଧନ ଧାନ୍ୟର ପ୍ରତୀକ ସ୍ୱରୂପ ମା ଗଜଲକ୍ଷ୍ମୀଙ୍କ ପୂଜା କରାଯାଏ। ଏଥିପାଇଁ ଦଶହରା ପୂର୍ବରୁ ହିଁ ଆରମ୍ଭ ହୋଇଥାଏ ପ୍ରସ୍ତୁତି। ଉତ୍ସବ ମୁଖର ହୋଇପଡ଼େ ସହର, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଗଜଲକ୍ଷ୍ମୀ ପୂଜା ମଧ୍ୟ ଫିକା ପଡ଼ିବାକୁ ଯାଉଛି। ଦୁର୍ଗା ପୂଜା ପରି 4 ଫୁଟ ମୂର୍ତ୍ତିରେ ପୂଜା ପାଇବେ ମା। ଚାରିଜଣ ସେବାୟତଙ୍କୁ ନେଇ କରାଯିବ ପୂଜା। ଅନ୍ୟପଟେ କୌଣସି ପୂଜା ମଣ୍ଡପରେ ତିଆରି ହେଉନାହିଁ ମୂର୍ତ୍ତି। ସବୁ ପୂଜା ମଣ୍ଡପର କର୍ମକର୍ତ୍ତା ବଜାରରେ ବିକ୍ରି ହେଉଥିବା ମୂର୍ତ୍ତି ଉପରେ ନିର୍ଭର କରିଛନ୍ତି। ଚଳିତ ବର୍ଷ ଉତ୍ସବ ଅଛି, କିନ୍ତୁ ସେହି ଉନ୍ମାଦନା ନାହିଁ ଆୟୋଜକଙ୍କ ମନରେ। କଟକଣା ଭିତରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ସେଥିରେ ଦୁର୍ଗା ପୂଜା ବି ସେମିତି ଆଡ଼ମ୍ବର ସହିତ ହେଇନି, ତେଣୁକରି ଆମେ ଆମର ପୂଜା ବି ବହୁତ ପୁରୁଣା ପୂଜା, ସବୁ ବର୍ଷ ତିଆରି କରୁ। କରୋନା ପାଇଁ ସେମିତି ଜାକଜମରେ ପୂଜା କରିବୁନି, ଆଉ ତ କିଣିକି ନେଇ କରିଦେବୁ, ମାନେ ଭଲସେ କରିବୁ, ଇଏ କରିକି କରିବୁ। ଅନ୍ୟପଟେ ସବୁ ପୂଜାରେ ବ୍ୟବସାୟ ଠପ୍ ଭଳି ଗଜଲକ୍ଷ୍ମୀ ପୂଜାରେ ବି ବ୍ୟବସାୟୀଙ୍କର କାରବାର ଠପ୍ ହୋଇପଡ଼ିଛି। ପୂଜାରେ ବେଶ 2 ପଇସା ରୋଜଗାର କରୁଥିବା ବ୍ୟବସାୟୀଙ୍କୁ ଚିନ୍ତା ଖାରିଛି। କରୋନା କଟକଣା ସମୟରେ ବ୍ୟବସାୟ ବନ୍ଦ ରହିଥିବା ବେଳେ ନିଜ ପରିବାର ପ୍ରତିପୋଷଣକୁ ନେଇ ଏବେ ଚିନ୍ତାରେ ବ୍ୟବସାୟୀ। ଯେ ଆମେ ଯେଉଁଟା 3 ମାସରେ ତିଆରି କରୁଥିଲୁ, ଏ ଯେଉଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲା ହେବ ନ ହେବ ହେଇକିରି ଆମକୁ ମିଳିଲା ମାସ ଭିତରେ ଅର୍ଡ଼ର ମିଳିଲା, ମାସ ଭିତରେ ସେଟ୍ କରିପାରୁନି ସବୁ ଜିନିଷ, ତାକୁ ସେଟ୍ ଏମର୍ଜେନ୍ସି ଯେମିତି ଆଉ ଯେଉଁଠି କରିକି କରିଦେଇଛୁ ବର୍ଷ। ସବୁ ପୂଜା ଭଳି ଗଜଲକ୍ଷ୍ମୀ ପୂଜା ମଧ୍ୟ ନିରାଡମ୍ବର ଭାବରେ ପାଳନ କରାଯିବ। ବିନା ବାଜା ବିନା ଆଲୋକସଜ୍ଜାରେ ରାଜଧାନୀରେ ହେବ ମା ଗଜଲକ୍ଷ୍ମୀଙ୍କର ଆବାହନ। ଆଉ କରୋନା କଟକଣା ପାଇଁ ମାଙ୍କ ଦର୍ଶନରୁ ବଞ୍ଚିତ ରହିବେ ଶ୍ରଦ୍ଧାଳୁ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।